ଇଚ୍ଛା ମାନେ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଭାଇ ପୁରା ଗାଧେପାଧେଇ ପୁରା ରେଡ଼ି ହେଇଯାଇଛି ଆଉ ଯଦି ନେକ୍ସଟ ବ୍ଲଗ୍ ଦେଖିନାହାନ୍ତି ଯାଇକିରି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ସେ ବ୍ଲଗ୍ ଦେଖିଦିଅନ୍ତୁ ଆଉ ଆଜି ସକାଳୁ ସକାଳୁ ଟିକେ ଗାଧେପାଧେଇକିରି ଭାଇ ଟିକେ ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ ଆମର ଗୋଟେ ଗାଡ଼ି ପୁରା ବସିଛି ଏଠି ସିଏ ଟୋଟାଲି ଆମର ଗାଧେଇନି ଦେଖନ୍ତୁ ପୁରା ଏଇଠି ଆମର ଶୀତ ପକୁରାଣି ଦେଖନ୍ତୁ ମାନେ ଶୀତକୁ ଏତେ ଡରୁଛି ଯେ ମାନେ ଟାଇମ୍ ଅବିହା 11 ହେଲା ନା ତଥାପି ସେ ଶୀତ ଡରୁଛି ଖାଲି ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛି ମାନେ ପଢାପଢିର ତ ନା ନାହିଁ କେଉଁଥିରେ ନାହିଁ ଖାଲି କେଉଁ ଛକରିକୁ ଖାଲି ପଟେଇବାର ଅଛି ଶୀତ ମାନେ ବହୁତ ସେ ଡରୁଛି ଆଉ ଆମର ତ ରୁମ୍ରେ ପିଲା ବି ଅଛନ୍ତି କାହିଁକିନା ସିଏ ବି ଶୀତ ଡରିନି ହେଲେ ଭାଇ ତମ ଦେହ ଶୀତ ନ ଡରିବି ପୁରା ଗାଧେ ପାଧେ ବି ପୁରା ରେଡ଼ି ଦେଖୁଛନ୍ତି ଦେଖନ୍ତୁ ଭାଇ ପୁରା ରେଡ଼ି ହେଇଯାଇଛି ଚାଲନ୍ତୁ ଦେଖିବା ଆଉ ଆମର 3 ଜଣ ଅଛନ୍ତି ଶୀତରେ ମାନେ ମାନେ କେବେ ଗାଧୋଉନାହାନ୍ତି ଏଇ ପିଲାଟି ଦେଖନ୍ତୁ ପାଣି ବୁହୁଛି ଆଜି ଆମର ପାଣି ସରିଯାଇଛି ସେଇଥିପାଇଁ ସେ ଆଜି ପାଣି ବୁହନ୍ତି ଚାଲନ୍ତୁ ଆଉ ଦେଖିଦେବା ଚାଲନ୍ତୁ ଦେଖନ୍ତୁ ପିଲାମାନେ ଆମର ମାନେ ଭାବୁଥିବା ପିଲାଟି ଗାଧେଇଛି ହେଲେ ଦେଖ ମାନେ ସେ ଆଉ ଗାଧେଇନି ଗାଁ ଶୀତ ଏତେ ଡରୁଛି ମାନେ ସେ ଖାଲି ଧୋଇ ଧୁଆଇକିରି ମୁହଁ ମୁହଁ ହେଲେ ଭାବୁଥିବା ଆପଣ ଗାଧେଇ କେବଳ ଭାଇ କେବଳ ଗାଧେଇଛି ଦେଖନ୍ତୁ ଏ ପିଲାଟି ଦେଖନ୍ତୁ ଦେଖନ୍ତୁ ଗଞ୍ଜିଟା ମଗେଇଛି ହେଲେ ବି ତାର ମାନେ ତା ଭଲ ଲାଗୁନି ହେଲେ କହୁଛି ରିଟର୍ନ ଆରିବି ମୁଁ କହିଲି କାହା ପିନ୍ଧି ତ ସାରିଲେ ରିଟର୍ନ କଣ ପାଇଁ ମାରିବୁ ଦେଖନ୍ତୁ ଟୋଟାଲ ତା ବାଳ ଦେଖନ୍ତୁ ଖାଲି ମାନେ ତା ମେକଅପ୍ ହେବରେ ତାର ମାନେ ରେଡି ଯେତେ ମେକଅପ୍ ଦିଅନ୍ତୁ ସେ ମାରିଦେବ ଯିବା ବି ଟିକେ ବାହାରକୁ ଆଉ ଦେଖନ୍ତୁ ଏଇଠି ଗୋଟେ ସାଙ୍ଗମାନେ ବସିଛି ଆମ ପିଲାଟେ ମୁଁ ଟିକେ ଜୁମ୍ କରିଦେଉଛି ଦେଖନ୍ତୁ ସିଏ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି ତାହେଲେ ଆପଣ ଦେଖନ୍ତୁ ଯିବା ଦେଖିବା ଅବିହା ଯିବା କଣ ମାନେ ଗାଧେ ପାଧେ ହେଇଯାଇଛି ସେଥିପାଇଁ କଣ ଦିଟା ଖାଇଦେବା ତାପରେ ଯିବା ଟିକେ ଆଜି ସେମାନେ ଟିକେ କପଡା ଫପଡା ଟିକେ କିଣିବା କାହିଁକିନା ଡ୍ରେସ୍ ବି ନାହିଁ ଚାଲନ୍ତୁ ଅବିକା କଣ ସବୁ ତ ଭାତ ହେଇଯାଇଛି ଡାଲି ବି ଆମର ହେଇଯାଇଛି ଅବିକା ଟିକେ ଆମ ଟିକେ ଅଣ୍ଡା ଭଜା ଟିକେ ବନେଇବା ପୁରା ଭିଡ଼ିଓ ପୁରା ଲାଷ୍ଟ ପରେ ରୁହନ୍ତୁ ମୁଁ କେମିତି ଅଣ୍ଡା ଭଜା ବନଉଛି ଆପଣ ପୁରା ଟୋଟାଲ ପୁରା ଦେଖେଇ ସେମାନେ ଅବିକା ଅଣ୍ଡା ଭଜା ପାଇଁ ପିଆଜ କାଟିଦେବା
ଆଉ ସେମାନେ ଏତିକି ଭାଇ ଟିକେ ରିକ୍ୱେଷ୍ଟ କରିବେ ଆପଣ ବ୍ଲଗ୍ ଦେଖୁଛନ୍ତି ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରିବେ ଭାଇ ମନଟା ଟିକେ ଖୁସି ଲାଗିବ ଆର୍ ମୋଟିଭେସ୍ ହବ ନିନ୍ନୁ ବ୍ଲଗ୍ ଆଣିବା ପାଇଁ, କାହିଁକିନା ମୁଁ ଡେଲି ବ୍ଲଗ୍ ବି ପକେଇ ପାରୁନି, ଏମିତି ଭଲ ବ୍ଲଗ୍ ବି ଆପଣଙ୍କ ପାଇଁ ଆଣିପାରୁନାହାନ୍ତି, ସେଇଥିପାଇଁ ବହୁତ ମନ ଦୁଃଖିତ, ମାନେ କ'ଣ କରିବା ଆଉ ଯେତିକିରେ ମାନେ ହେଲେ ଡେଲି ଡେଲି ମୁଁ ଚାହୁଁଛି ପକେଇବା ପାଇଁ, ହେଲେ କ'ଣ ଭଲ ବି କଣ୍ଟେଣ୍ଟ ମିଳୁନି, କଣ୍ଟେଣ୍ଟ ମେନ୍ କଥା ହେଲା ସେମାନେ ବାହାରେ ଅଛି ନା, ସେଇଥିପାଇଁ ଘରେ ଥିଲେ ଅଲଗା ଟାଇପ୍, ସେ ବୁଲି ବୁଲାଇକିରି ଭଲ ଭଲ କଣ୍ଟେଣ୍ଟ ହେଲେ ଗାଁକୁ ଗଲେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ପୁରା ଦେଖେଇବି, ହଉ ଚାଲନ୍ତୁ ଅବିକା ଟିକେ ଖାଇଦେବା। ଭଲ ଲାଗିବ ହେଲେ କମେଣ୍ଟ ଜଣାନ୍ତୁ କେମିତି ଷ୍ଟାଣ୍ଡଟା ହେଇଛି, ଚାଲନ୍ତୁ ଅବିକା ଖାଇଦେବା। ଦେଖନ୍ତୁ ମଣ୍ଡା ଭଜା ବି ହେଇଯାଇଛି, ପୋଡ଼ି ପାଡ଼ିକି ପଣ ଦେଇଛି, ଖାଇବା ତାପରେ ଖାଇବା। ଦେଖନ୍ତୁ ସେମାନେ ଆଉ ଅଣ୍ଡା ଭଜା ବି ଭଜା ହେଇଯାଇଛି, ଦେଖନ୍ତୁ ଅଣ୍ଡା ଭଜା ଆଉ ଭାତ ଡାଲି ଯିବା ଅବିକା ଖାଇଦେବା, ଟାଇମ୍ ବି ବହୁତ ହେଇଗଲାନି ମାନେ ଗାଧେଇକିରି ଖାଇନଥିଲି, ସେଥିପାଇଁ ଯିବା ଆପଣଙ୍କୁ ଦେଖୁଛି। ସେମାନେ ଟିକେ ଦେଖନ୍ତୁ ଚାଳ ପୁରା ଭରଭରି ହେଇଯାଇଛି, ଟିକେ ଟାଣ ଅଛି ହେଲେ ଆଡ଼ଜଷ୍ଟ କରିବା ଆଉ, ଦେଖନ୍ତୁ ସେମାନେ ଖାଇବା ପୁରା ସରିଗଲା, ଆଉ ଖାଇ ହବନି କାହିଁକିନା ଉଭର ହେଇଗଲା, ଯିବା ସୁପରି ସୁପରି ଉଠେଇଦେବା ଆଉ ଦେଖିଲେ ତ ଆଉ ସେମାନେ ଖାଇବା ପୁରା ସରିଗଲା, ଆଉ ଖାଇବା କେମିତି ହେଇଥିଲା କମେଣ୍ଟରେ ଜଣାନ୍ତୁ, ଆଉ ଭାଇ ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ମାତ୍ରାରେ ସାଙ୍ଗମାନେ ସେୟାର କରନ୍ତୁ, ଆପଣ ଟିକେ ଲାଇକ୍ କଲେ ଭାଇ ମନଟା ଟିକେ ଖୁସି ଲାଗିବ ନେକ୍ସଟ ଭିଡ଼ିଓ କରିବା ପାଇଁ, ଆଉ ଆଜି ତ ଶଙ୍କର ଭାଇ ଆସିଲେନି, ଇଭିନିଂରେ କହିଛନ୍ତି ଆସିବେ, ଇଭିନିଂରେ ଆସିଲେ ଆପଣ ଯେଉଁ ପୁରା ଟୋଟାଲ ଭିଡ଼ିଓ ପୁରା ଦେଖେଇବି, ହଉ ରହିଛି ବାଏ।